ବ୍ଲଗ୍ରେ ମୁଁ ଆପଣଙ୍କର ମାହାତ ବାବୁ। ଆମେ କେଉଁଝର ସୁଜୁକି ଶୋରୁମ୍ ପହଞ୍ଚି ଯାଇଛୁ। ଫ୍ୟାକ୍ଟ୍ରି ସୁଜୁକି ଶୋରୁମ୍ ଗାଡ଼ି ଆମର ଆଜି ଡେଲିଭରି ହେବ। ଚାଲିଛି କାମ ଟିକେ ଚାଲିଛି, ଶୋରୁମ୍ରେ ଅଛୁ। ଯାଇ ଏଇଠି ମୋ ଝିଅ ଦେଖିପାରୁଥିବେ ଆମର ଏବେ ଗାଡ଼ି ବାହାରିବାକୁ ଯାଉଛି। ଦେଖିପାରୁଥିବେ ପୁରା ରେଡ଼ି ହେଇଯାଇଛି, ଗାଡ଼ି ପୁରା ରେଡ଼ି। ରାଜା ଭାଇ ଆଗରେ ବସିଛି, ଦିପର ଗାଡ଼ି ପୁରା ରେଡ଼ି ହେଇଛି। ମୋ ଝିଅ ବି ଗାଡ଼ି ଭିତରେ ବସିଛି। ଏଇ ମୋ ଝିଅ ବସିଛି। ଡେଲି ମା ନିଜେ ଟିକେ ହାଇ କରିଦେ ଟିକେ। ହଁ ବସିଛି ଗାଡ଼ି ଭିତରେ। ଗାଡ଼ି ବାହାରିବ। ବାପନ ଭାଇ ଏଇଠି ରଜ ଭଳି ଠିଆ ହେଇଯାଇଛି। ଗାଡ଼ି ବାହାରିକି ପୁରା ରେଡ଼ି। ଖାଲି 15 ମିନିଟ୍, ଆଉ 20-15 ମିନିଟ୍ ଲାଗିବ। ଫାଇନାଲି ମୋ ଗାଡ଼ି ବାହାରିଗଲା। ଦେଖିପାରୁଥିବେ ଗାଡ଼ି ଫାଇନାଲ୍ ବାହାରିଗଲା ସୋରୁମ୍ରୁ। ଝିଅ ଏଇ